ମରିଗଲା ପରେ ଘରଟା ଦେନେ କିଏ ରହିବ। ପକ୍କା ଘର ଯୋଜନାରେ ହେରଫେର, ଉପାନ୍ତରେ ଆବାସରୁ ବଞ୍ଚିତ ହୋଇ ସରକାରଙ୍କୁ କଲେ ପ୍ରଶ୍ନ। 80 ବର୍ଷର ବୃଦ୍ଧ ବିଧବା ମହିଳା କହିଲେ ମରିଗଲା ପରେ ଘର ଦେଲେ ରହିବ କିଏ। ତେବେ ଆବାସ ଯୋଜନାରେ ଘରଟିଏ ପାଇବା ପାଇଁ ପଞ୍ଚାୟତ ଠାରୁ ବ୍ଲକ ଯାଏ ଧାଇଁ ଧାଇଁ ଥକି ପଡ଼ି ଭଙ୍ଗା ଝାଟିମାଟିର ପଲିଥିନ୍ ଟଣା ଘରେ ଅତି ଦୁର୍ଦ୍ଦିନରେ ଜୀବନଯାପନ କରୁଥିବାର ଚିତ୍ରଟି ହେଉଛି ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଚନ୍ଦନପୁର ପଞ୍ଚାୟତ ବୁଢ଼ାବଳଙ୍କ ନଦୀକୂଳରେ ଅବସ୍ଥିତ ତେନ୍ତଳ ଗ୍ରାମର। ନଜର ପକାନ୍ତୁ ସାହାରା ବୋଲି କେହି ନଥିବା ଏହି ଗରିବ ଅସହାୟ 80 ବର୍ଷର ବୃଦ୍ଧ ବିଧବା ଠେଙ୍ଗିରି ନାୟକଙ୍କ ଘର ଉପରେ। ଚମ ଧୁଡ଼ୁଧୁଡ଼ୁ ବୟସରେ ଖରା ବର୍ଷା ଶୀତ କାକରରେ ଏହି ଭଙ୍ଗା କୁଡ଼ିଆରେ ଦିନ ବିତୁଛି। ସରକାରଙ୍କ ଯୋଜନା କହିଲେ 500 ଟଙ୍କା ଭତ୍ତା ଆଉ ମୁଣ୍ଡ ପିଛା 5 କେଜି ଚାଉଳ। ତେବେ ଘର ଖଣ୍ଡିଏ ପାଇବା ପାଇଁ ପ୍ରଶାସନ ନିକଟରେ ଅନେକ ଗୁହାରି କରିଥିଲେ ମଧ୍ୟ କେହି ଶୁଣିନାହାନ୍ତି ବୋଲି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପ୍ରଶ୍ନ କରିଛନ୍ତି ଠେଙ୍ଗିରି ନାୟକ। ବଞ୍ଚିଥିବା ଅବସ୍ଥାରେ ତ ଘର ଖଣ୍ଡିଏ ଦେଲ ନାହିଁ, ମରିଗଲା ପରେ ଘରଟିଏ ଦେଲେ ରହିବ କିଏ? ଏବେ ମୋତେ ଘରଟିଏ ଦେଇଥିଲେ ମୁଁ ଟିକିଏ ଭଲରେ ରହିପାରିଥାନ୍ତି ବୋଲି କହିଛନ୍ତି ଠେଙ୍ଗିରି ନାୟକ। ଏମାନେ କ'ଣ ସରକାର କି ପ୍ରଶାସନ ଅଧିକାରୀଙ୍କ ନଜରରେ ଘର ଖଣ୍ଡିଏ ପାଇବାର ପ୍ରକୃତ ହିତାଧିକାରୀ ନୁହନ୍ତି କି? ତାହା ସାଧାରଣରେ ବଡ଼ ପ୍ରଶ୍ନ। କେତେ ଦିନ ହେଲା ଏମିତି ଭଙ୍ଗା ଘର ଭିତରେ ରହିଛ? ହଁ, ହେଇଗଲାନି 2 ବର୍ଷ। ହଁ ହଁ କରୁଛୁ ସରପଞ୍ଚ କଲା, ତମ ଗାଁରେ ତ ତିଆରି କରନ୍ତୁ, ମୁଁ କିସ କରିବି, ମୋ ଛାଣିକି ଆଇବନି ଆଉ। ମୁଁ କହିଲି ମରିଗଲା ପରେ ଘରଟା ଦେନେ କିଏ ରହିବ? ଏଇନା ବା ଦେନେ ବା ମୁଁ ରହନ୍ତି, ସବୁ ବାଟେ ହେଲା ଆମ ଘର ହେଲାନି। ମୁଁ ତ ଏଇ ଭଙ୍ଗା ଘର ଭିତରେ ରହିଛି ବାପା। ସେମାନେ କହିଲେ ପୁଅମାନଙ୍କ ପାଖରେ, ପୁଅମାନେ ଆଜିକାଲି ବାପା ରଖୁଛନ୍ତି ନା, ଏଇଠି ରାନ୍ଧୁଛୁ, ଏଇଠି ଖାଉଛୁ, ଏଇ ଶୋଉଛୁ। ବର୍ଷା ସମୟରେ ଏଇଠି ରହିଥାଏ, ଯେତେବେଳେ ବେଶୀ ବର୍ଷା ହୁଏ ପଳେଇ ଯାଏ ତାଙ୍କ ଘରମାନଙ୍କୁ। ହଁ, ଘର ଖଣ୍ଡେ ଯଦି ଦେବେ ମୋତେ। ଆଜି ଏଭଳି ଅନେକ ଗରିବ ପରିବାର ଓ ଅନେକ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ନିକଟରେ ସରକାରଙ୍କ ଯୋଜନାରେ ଘର ଖଣ୍ଡିଏ ଭଳି ମୌଳିକ ଅଧିକାର ମିଳିପାରିନି। ତେବେ ଖାଲି ଠେଙ୍ଗିରି କି ପାନି ମହାନ୍ତ ନୁହନ୍ତି, ବରଂ ସେହି ଗ୍ରାମର ବାସନ୍ତୀ ଖଣ୍ଡା ମଞ୍ଜୁରୀ ମହାନ୍ତଙ୍କ ଭଳି 40-50 ପରିବାର ଆଜି ଆବାସ ଯୋଜନାରୁ ବଞ୍ଚିତ ହୋଇ ଏଭଳି ଛିଣ୍ଡା ପଲିଥିନ୍ ତଳେ ଅତି ଦୁର୍ଦ୍ଦିନରେ ଦିନ ବିତାଉଛନ୍ତି। ଆମେ ତ ଏମିତି ଦୁଃଖରେ ରହିଛୁ, ନଦୀ କଡ଼ରେ ଘର, ବୁଢ଼ାବଳଙ୍କ ନଦୀ କଡ଼ରେ। ବନ୍ୟା ବତାସ ଆସିଲେ ଆମେ ସ୍କୁଲ ଘରକୁ ପଳେଇ ଯାଉ, ପିଲା ଛୁଆ ଧରିକି, ଘର ଛେଳି ଧରିକି ହଇରାଣ ହଉ। ପରିବାର ଆମର ଡେଲି ମଜୁରୀ ଆଣିଲେ ଖାଇବୁ, ନହେଲେ ନାହିଁ। ସରକାର ଆମକୁ ଖଣ୍ଡିଏ ଘର ଦେଲେ ସିନା ଆମେ ଜାଣିବୁ ଯେ ମୁଣ୍ଡ ଉପରେ ଛାତ ଘର ପାଇଲୁ। ଜଣେଇଥିଲେ ଆଉ କହୁଛନ୍ ସେ ସର୍ଭେରେ ତୁମର ଗୋଟେରେ ନାଁ ଅଛି, ଆଉ ସର୍ଭେରେ ନ କଟିଲା ପର୍ଯ୍ୟନ୍ତ ହବନି, ଆଉ ନାଁ ଆସିଥିଲା ହେଲେ ବି ନାଁକୁ କାଟିଦେଲେ, ସେ ଏମିତି କହୁଛନ୍ତି। ଆଉ ଯେତେ କହିଲେ ବି ସେମାନେ ଆଉ ଶୁଣୁନାହାନ୍ତି। କେତେ କହିକି ସେଦିନ ଯାଇଥିଲି ବିଡ଼ିଓ ପାଖକୁ, ସିଏ ବି ତ କହିଲା ସେମିତି। କେବେ ସରକାର ଓ ପ୍ରଶାସନ ଉଭୟଙ୍କ ନଜର ଏହି ଗରିବ ଲୋକଙ୍କ ଉପରେ ପଡ଼ିବ ଆଉ ଏମାନଙ୍କୁ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ ଭାବେ ଚିହ୍ନଟ କରି ପକ୍କା ଘରଟିଏ ଯୋଗାଇ ଦିଆହେବ, ତାହାରି ଅପେକ୍ଷାରେ ଅଞ୍ଚଳବାସୀ। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।